ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସୁଭଦ୍ରା ଯୋଜନା ବିଷୟରେ। ତ ଆପଣମାନଙ୍କ ପାଇଁ ପୁଣି ଥରେ ଖୁସିର ଖବର ଆସିଯାଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମର ଯୋଜନାର ପଞ୍ଚମ କିସ୍ତି ପୁଣି ଥରେ ବାହାରିବାକୁ ଯାଉଛି। ତ ସେଇ ବିଷୟରେ ଆମେ କଥା ହେବା। ଆପଣମାନଙ୍କର ଡକୁମେଣ୍ଟ ବିଷୟରେ ମୁଁ କହିବି, କେଉଁ କେଉଁ ଡକୁମେଣ୍ଟସ୍ ଆପଣ ରଖିଲେ ଠିକ୍ ସୁଭଦ୍ରା ପାଇପାରିବେ। ଯେଉଁ ଭଉଣୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ କେଉଁଠି ଆପଣଙ୍କର ତ୍ରୁଟି ରହିଛି, ସେ ତ୍ରୁଟିକୁ କେମିତି ସଂଶୋଧନ କରିବେ। ଚାଲନ୍ତୁ କଥା ହେବା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅଗଷ୍ଟ 28 ତାରିଖରେ ଆସିବାକୁ ଯାଉଛି। ତ ଆପଣ 25 ତାରିଖ ପୂର୍ବରୁ, ଅଗଷ୍ଟ 25 ତାରିଖ ପୂର୍ବରୁ ନିଜର ଡକୁମେଣ୍ଟେସନ୍ ଚେକ୍ କରାଇ ଦିଅନ୍ତୁ। କେଉଁ କେଉଁ ଡକୁମେଣ୍ଟେସନ୍ ଚେକ୍ କରିବେ, ସେ ବିଷୟରେ ମୁଁ କହୁଛି। ପ୍ରଥମେ ଆପଣ ଆଧାର କାର୍ଡ଼ ଚେକ୍ କରନ୍ତୁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଅଛି, ତେବେ ଏଇଟା ଗୋଟେ ଠିକ୍ ରହିଲା। ପ୍ରଥମେ ଆପଣ ଚେକ୍ କରିବେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ। ସେକେଣ୍ଡରେ ଚେକ୍ କରିବେ ଆପଣଙ୍କର ଆଧାର ସହିତ ବ୍ୟାଙ୍କର ଲିଙ୍କ, ଯେଉଁଟାକି ଡିବିଟି ଟ୍ରାନ୍ସଫର କୁହାଯାଏ। ଆପଣ ଏଇଟା ନିହାତି ଚେକ୍ କରନ୍ତୁ। ଆପଣଙ୍କର ଆଧାର ସହିତ ବ୍ୟାଙ୍କର କେମିତି ଚେକ୍ କରିବେ, ଆପଣ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ ଭିଡ଼ିଓଟି ନେଇ ଆସିବି। ଆପଣ ଘରେ ବସି ଚେକ୍ କରିପାରିବେ। ଆଉ ତୃତୀୟରେ ଚେକ୍ କରନ୍ତୁ ଆପଣଙ୍କର eKYC ହେଇଛି କି ନାହିଁ। ଯଦି eKYC ସଠିକ୍ ହେଇଛି, ତାହେଲେ ପଇସା ନିଶ୍ଚିତ ଆସିବ। ଯଦି eKYC ହେଇନି, ତାହେଲେ ପଇସା ହୋଲ୍ଡ ହେଇଯିବ। eKYC check କରିବେ, ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଚେକ୍ କରିବେ, ମୋବାଇଲ ନମ୍ବର ଚେକ୍ କରିବେ। ଆଉ ଆପଣ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ନିଜ ନାଁ ଠିକ୍ ଥିବା ଦରକାର। ଯଦି ଆପଣଙ୍କ ନେମ୍ ଆଧାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ।